ଆଗାମୀ ପାଞ୍ଚ ଦିନରେ ଥଣ୍ଡରଷ୍ଟର୍ମ ହୁଅନ୍ତେ ଯଦି ଗୋଟେ ୱାର୍ଣ୍ଣିଂ ବି ଦିଆଯାଇଛି ଆଉ ଆଗାମୀ ପାଞ୍ଚ ଦିନରେ କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି ଗ୍ରୀଷ୍ମ ପ୍ରଭାବ ତା ସହିତ କୋଷ୍ଟାଲ ଅଞ୍ଚଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚଣ୍ଡ ରହିବାର ବି ସମ୍ଭାବନା ରହିଛି ଗ୍ରୀଷ୍ମ ପ୍ରଭାବ ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି ଡିଷ୍ଟ୍ରିକ୍ଟ କହିଲେ ବାଲେଶ୍ୱର ଜଗତସିଂହପୁର ନୟାଗଡ଼ ଖୋର୍ଦ୍ଧା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ତା ସହିତ ସବୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଗୁଡ଼ଗୁଡ଼ି ବି ରହିବାର ସମ୍ଭାବନା ରହିଛି ଆଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଦେଖିବାକୁ ଗଲେ ନୂଆପଡ଼ା ବଲାଙ୍ଗୀର ଗଜପତି ନୂଆପଡ଼ା ବଲାଙ୍ଗୀରରେ ବି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି ଗଜପତି ଗଞ୍ଜାମ ଇଭେନ୍ ବହୁତ ବି ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ଆଗାମୀ ପାଞ୍ଚ ଦିନ ଯାଏ ଇଟୁ ଡିଷ୍ଟ୍ରିକ୍ଟ ମାନଙ୍କରେ ହିଟ୍ୱେଭ୍ ରହିବ ଆଉ ଗୁଳୁଗୁଳି ମଧ୍ୟ ରହିବାର ସମ୍ଭାବନା ରହିଛି ତା ସହିତ କାଲି ପାଇଁ ଏସବୁ ଡିଷ୍ଟ୍ରିକ୍ଟ ସମୟରେ ସାଙ୍ଗରେ ଝାରସୁପଡ଼ା ବି ରହିପାରେ ତାପରେ ଡେ ଥ୍ରୀ ପାଇଁ ବି ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକ କଣ୍ଟିନ୍ୟୁ କରିବ ସୋନପୁର ରହିପାରେ ବହୁତ ସୋନପୁର ବଲାଙ୍ଗୀର ନୂଆପଡ଼ା ବରଗଡ଼ ଏବଂ ସମ୍ବଲପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଡେ ଥ୍ରୀ ଡେ ଫୋର୍ ଡେ ଫାଇଭ୍ ମାନେ 13 ତାରିଖ 14 ତାରିଖ 15 ତାରିଖରେ ରହିବାର ସମ୍ଭାବନା ରହିଛି ସୋ ପୁରୀ ଆଗାମୀ ପାଞ୍ଚ ଦିନ ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶାରେ ହିଟ୍ ୱେଭ୍ ଆଉ ବୁଡ଼ବୁଡ଼ି ରହିବାର ସମ୍ଭାବନା